ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଦେଖିବା ଆଜିର ଆଉ ଏକ ମିନି ବ୍ଲଗ୍। ସକାଳୁ ସକାଳୁ ମମି ଆଳୁ ପରଟା ବନେଇ ଦେଇଥିଲା। ଖାଇ ଦେଇକି ରେଡ଼ି ହେଇକି ପଳେଇଥିଲି ଡକ୍ଟରଙ୍କୁ ଦେଖେଇବା ପାଇଁ। ଦେନ୍ ଡକ୍ଟରଙ୍କୁ ଆରାମସେ ଦେଖେଇ ଦେଇକି ଆସିଥିଲି। ଆସିଲା ବେଳକୁ ଲଞ୍ଚ ରେଡ଼ି ହେଇଯାଇଥିଲା। ଭାତ, ମାଛ ତରକାରୀ ଆଉ ପିଠଉ ଭଜା, ଆଳୁ ଭର୍ତ୍ତା ଏସବୁ ହେଇଥିଲା। ଆଉ ଏଇଟା ହେଉଛି, ଏଇଟା ଶୁକ୍ରବାରର ଭିଡ଼ିଓ। ସଣ୍ଡେ ମୁଁ ପଳେଇବି ବୋଲି, ସକାଳୁ ସକାଳୁ ମୋର ଟ୍ରେନ୍ ଅଛି, ପଳେଇବି ବୋଲି ମୋ ମନ ପୁରା ଦୁଃଖ ଅଛି। ଏଇଟା ଆଜି ମୁଁ ଶନିବାର ବନଉଛି। ଦେଖନ୍ତୁ, ମୋର କେତେ ସାରା ମେଡ଼ିସିନ୍ ଆସିଛି। ଯେମିତି ଚିକେନ୍ ପକୋଡ଼ା ପାଇଁ ପ୍ରିପାରେସନ୍ କରୁଥିଲୁ। ଘରକୁ ଯିବାର ଦୁଃଖ ତ କହିଲେ ନ ସରେ। ଘରୁ ଯେଉଁମାନେ ଦୂରରେ ରୁହନ୍ତି, ସେ ହିଁ ବୁଝିପାରିବେ କେତେ ଖରାପ ଲାଗେ ଘର ଲୋକଙ୍କୁ ଛାଡ଼ିକି ଦୂରକୁ ଯିବାକୁ। ଦେନ୍ ଚିକେନ୍ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଥିଲା। ମୁଁ ଘରେ ଶହେଥର କହିସାରିଥିବି, ମୋତେ ଇଚ୍ଛା ନାହିଁ ଯିବାକୁ, ଯିବାକୁ ଇଚ୍ଛା ନାହିଁ। ବଟ୍ କ'ଣ କରିବା, ଯିବାକୁ ପଡ଼ିବ, କାମ କରୁଛେ। ଠିକ୍ ଅଛି, ଆଉ 3 ମାସ ନୋଟିସ୍ ପିରିୟଡ଼। 3 ମାସ ରହିକି ଏଇଠି ପାଖରେ, ଘର ପାଖରେ କେଉଁଠି କ'ଣ ଗୋଟେ ଜବ୍ ଦେଖିବି। ଏଠି ନାନା ଖାଉଛି ଚିକେନ୍ ପକୋଡ଼ା। ଦେନ୍ ମୁଁ ପକୋଡ଼ା ଛାଣି ଦେଇଥିଲି। ତା ମଝିରେ ଟିକେ ଚା ବ୍ରେକ୍, ଚା ଟିକେ ପିଇ ଦେଇଥିଲି। ଚା ନ ପିଇଲେ ତ ହେବନି। ଚା ପିଇ ଦେଇକି ଆମେ ସବୁ ବସି ଯାଇଥିଲୁ, ନାନା, ଭାଇ, ମୁଁ, ମମି, ଚିକେନ୍ ପକୋଡ଼ା ଖାଇବାକୁ। ଏଠି ପୁଚୁ ପକୋଡ଼ା ପୁରା ଏନ୍ଜୟ କରୁଛି। ଦେନ୍ ଦେଖନ୍ତୁ ମୋତେ କ'ଣ କହୁଛି ରାତିରେ। ଯୋଉ ପିଙ୍କୁ ଭାଇ ନାଇଁ, ତାର ଡକ୍ଟର ଅଛି, ସେ ହେଲା ନଟିଆ, ନଟିଆ କମିଟି। ମୁଁ ହେଲା ପିଙ୍କି ମୁଁ। ଏମିତି ଦିନଟି ଦୁଃଖରେ ସୁଖରେ ପଳେଇଲା। ଆଉ ଗୋଟେ ଦିନ ପରେ ମୁଁ ପଳେଇବି। ହଉ, ରହୁଛି। ଜୟ ଜଗନ୍ନାଥ।